ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଭୋଟ ଚୋରି। ଏବେ ଭାରତୀୟ ରାଜନୀତିରେ ଭୋଟ ଚୋରି ଗୋଟେ ବଡ଼ ପ୍ରସଙ୍ଗ ହୋଇ ବାହାରିଛି। ତ ଭୋଟ ଚୋରି କ'ଣ? ବିରୋଧୀ ଦଳ ଯେଉଁ ଭୋଟ ଚୋରି ନାରା ଦେଉଛନ୍ତି, ସେଇଟା ପ୍ରକୃତ ତାର ସତ୍ୟାସତ୍ୟ କେତେ? ମୁଁ ପୂର୍ବ ଟପିକରେ କହିଥିଲି କିଛି ଭୋଟ ଚୋରି ବିଷୟରେ। ତ ଆଜି ଟିକେ ବିସ୍ତୃତ ଭାବରେ କହୁଛି। ଯେଉଁ ବିରୋଧୀ ଦଳ ଯେଉଁ ନାରା ଲଗାଉଛନ୍ତି ଭୋଟ ଚୋରି, ଏଇଟା କୌଣସି ସତ୍ୟାସତ୍ୟ ନାହିଁ। କାହିଁକି? ଆମେ ଯାହାକୁ ରାହୁଲ ଗାନ୍ଧୀ ପପୁ ଘାଁ ବୋଲି ସମସ୍ତେ ଜାଣନ୍ତି, ତ ସେ ରାଜନୈତିକ ପରିବାରରୁ ଆସିଛନ୍ତି ସତ, କିନ୍ତୁ ତାଙ୍କୁ ରାଜନୈତିକ ଜ୍ଞାନ ସମ୍ପୂର୍ଣ୍ଣ ଜିରୋ। ଆଉ ତାଙ୍କୁ ସାଥ ଦେଉଛନ୍ତି କିଛି ଭେଡ଼ିଆ ବାମପନ୍ଥୀ, ଆମର ତେଜସ୍ୱୀ ଯାଦବ, କାରଣ ତାଙ୍କ ପରିସ୍ଥିତି ବି ସମାନ। ତ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ସାଧାରଣ ଭୋଟର, ମୁଁ ମାନୁଛି ସେମାନେ କିଛି ମାତ୍ରା ଜାଣିନଥିବେ। ତ ଯେତେବେଳେ ରାଜ୍ୟ ହେଉ କିମ୍ବା କେନ୍ଦ୍ର ହେଉ, ଯେତେବେଳେ ବି ସାଧାରଣ ନିର୍ବାଚନ କିମ୍ବା ବିଧାନସଭା ନିର୍ବାଚନ ହୁଏ, ଆପଣମାନେ ଜାଣିଥିବେ, ତାର 3-4 ମାସ ପୂର୍ବରୁ ଗୋଟେ ନିର୍ବାଚନ କମିଶନ ଗୋଟେ ଫାଇନାଲ ଲିଷ୍ଟ, ଭୋଟ ଲିଷ୍ଟ ଆସିଥାଏ, ଯେଉଁଟା ୱେବସାଇଟ୍ରେ ବି ଉପଲବ୍ଧ ମଧ୍ୟ ଥାଏ। ସେଇଟା ସମସ୍ତ ରାଜନୈତିକ ଦଳରେ ମଧ୍ୟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ସେଇଟା ଥାଏ। ତ ସେଥିରେ ଯେଉଁ ଭୋଟ ଲିଷ୍ଟ ସବୁ ଥାଏ, ସେଇଟା ଫାଇନାଲ ଲିଷ୍ଟ। ଆଉ ତାକୁ ମଝିରେ କିଛି ନୂଆ କ୍ରିଏଟ୍ କରାଯାଇପାରିବ ନାହିଁ କି ସେତେବେଳେ ଯଦି ମୃତ ବ୍ୟକ୍ତି ବି ଥିବେ, ତାକୁ କଢ଼ାଯାଇ ପାରନ୍ତି ନାହିଁ। ତ ଯଦି ମୋ କହିବା କଥା, ବିରୋଧୀ ଦଳଙ୍କ ନେତା ଭୋଟ ଚୋରି ହେଇଛି, ବିଜେପି କିଛି ଭୋଟର ପୁରେଇ ତା ଦେହରେ ଭୋଟ ଦେଇଛି, ତ 6 ମାସ ସମୟ ଥିଲା, ଆପଣମାନେ କେଉଁଠି ଶୋଇଥିଲେ? ଯେତେବେଳେ ଇଲେକ୍ସନର ରେଜଲ୍ଟ 2024 ମସିହାରେ ଆସିଲା, ତ ସେତେବେଳେ କଂଗ୍ରେସ ଦଳ ପୁରା ଖୁସିରେ ଉଛୁଳିଥିଲା, କାରଣ ସେ 55 ସିଟ୍ରୁ ଯାଇ 99ରେ ପହଞ୍ଚିଥିଲା ଆଉ ବିଜେପି 303ରୁ 240ରେ ପହଞ୍ଚିଥିଲା। ତ କଂଗ୍ରେସ ପାଖରେ ଗୋଟେ ଥିଲା, ଯାହା ହଉ, ବିଜେପିକି ଲୋକ ଚାହିଁଲେନି, ଆମକୁ 99 ସିଟ୍ ଦେଇଦେଲେ। ବିଜେପି 240 ସିଟ୍ ପାଇ ସରକାର କରି ଯେତିକି ଖୁସି ନଥିଲା, କଂଗ୍ରେସ 99 ସିଟ୍ ପାଇ ବିରୋଧରେ ବସି ତାର ଚାରିଗୁଣ ଖୁସି ଥିଲା। ସେତେବେଳେ କୌଣସି ଭୋଟ ଚୋରିର ପ୍ରସଙ୍ଗ ଉଠିଥିଲା ନାହିଁ। ତାପରେ ଯେତେବେଳେ ମହାରାଷ୍ଟ୍ର ବିଧାନସଭା ଇଲେକ୍ସନ୍ ଆସିଲା, କଂଗ୍ରେସ ତାଙ୍କ ଇଣ୍ଡି ଗଠବନ୍ଧନର ସୁପଡ଼ା ସାପ ହୋଇଗଲା। ତ ସେତେବେଳେ ସେ ଗୋଟେ ପ୍ରସଙ୍ଗ ଆଣିଲେ ଭୋଟ ଚୋରି, ଆଉ ସନ୍ଧ୍ୟା 6ଟା ପରେ ରାତି 9ଟା ଭିତରେ 1 କୋଟି ବିଜେପି ଭୋଟ ପକାଇ, ଫେକ୍ ଭୋଟ ପକାଇ ନେଇଯାଇଛି। ତ ତାରି ବିଷୟରେ ଆମେ କହିବା। ଗୋଟେ ଗଲା ଭୋଟ ଲିଷ୍ଟ 6 ମାସ ପୂର୍ବରୁ ଆସିବା। ଦ୍ୱିତୀୟ କଥା, ଯେକୌଣସି ବୁଥରେ ହେଉ, ଇଲେକ୍ସନ୍ ହେଉ, ସମସ୍ତଙ୍କ ପାଖରେ ଭୋଟ ଲିଷ୍ଟ ଥାଏ। ସମସ୍ତ ରାଜନୈତିକ ଦଳ ସହିତ ସମସ୍ତଙ୍କ ସରକାରଙ୍କ ପାଖରେ ମଧ୍ୟ ଥାଏ। ତ ଯେତେବେଳେ ଗୋଟିଏ ବୁଥକୁ ଆମେ ନେବା ଏକ୍ଜାମ୍ପଲ୍, ତ ଗୋଟେ ବୁଥରେ 1000 ଭୋଟର ଭୋଟ ଲିଷ୍ଟ ଅଛି। ତ ଯେତେବେଳେ ଭୋଟିଂ ଦିନ, ଯେତେବେଳେ ଭୋଟିଂ ହୁଏ, ସମସ୍ତଙ୍କ ପାଖରେ ସେ ଲିଷ୍ଟ ଥାଏ। ତ ଯଦି ସେ ଲିଷ୍ଟରେ ତୁମ ନିଜ ବୁଥରେ ଯଦି ବାହାର କିଛି ଭୋଟର ଫେକ୍, ଆପଣଙ୍କୁ ନିହାତି ଜଣାଥିବ। ଆପଣଙ୍କ ବୁଥରେ ଯଦି ଆପଣଙ୍କ ବାହାର ଅଞ୍ଚଳରୁ କିଛି ଫେକ୍ ଭୋଟର ପଶିଥିବ, ଆପଣ ନିହାତି ଜାଣିବେ। ତ ସେତେବେଳେ କିଛି ବିରୋଧ ନଥିଲା। ତ ଭୋଟ ଦେବା ପରେ ଯେତେବେଳେ ଭୋଟ ଗ୍ରହଣ ହୁଏ, ସେତେବେଳେ ନିର୍ବାଚନ ଅଧିକାରୀଙ୍କ ସହିତ ସମସ୍ତ ରାଜନୈତିକ ଦଳର ଏଜେଣ୍ଟ ମଧ୍ୟ ସେଠି ଉପସ୍ଥିତ ରୁହନ୍ତି। ଆଉ ଭୋଟ ଗ୍ରହଣ ସମୟରେ ଏଜେଣ୍ଟଙ୍କ ସହମତିରେ ହିଁ ଭୋଟ ହୁଏ। ମେସିନ୍ ଟେଷ୍ଟ କରାଯାଏ। ଭୋଟ ସରିଲା ପରେ କେତେ ଭୋଟ ଲିଷ୍ଟ ଅଛି, ତା ଦେହରୁ ପୁଲିଂ କେତେ ହେଲା, ତା ଦେହରୁ ମହିଳା ଭୋଟର କେତେ, ପୁରୁଷ ଭୋଟର କେତେ, ସମସ୍ତ ଟିକିନିଖି ଖବରକୁ ନେଇ ଶେଷରେ ଗୋଟିଏ ରିସିଦ୍ ନିର୍ବାଚନ କମିଶନର ଅଧିକାରୀ ଯେଉଁ ଥାଆନ୍ତି ଭୋଟ କେନ୍ଦ୍ରରେ, ସମସ୍ତ ରାଜନୈତିକ ଦଳରୁ ଥାଆନ୍ତି। ଆଉ ଯେଉଁ 6ଟାରୁ 9ଟା କଥା କହୁଛନ୍ତି ବିରୋଧୀ, ତ ଦେଖନ୍ତୁ, କୌଣସି ବହୁତ ଜାଗାରେ ଅଛି ଇଭିଏମ୍ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ। ତ ଭୋଟର ମାନେ କିଛି ଲାଇନରେ ଠିଆ ହେଇଥାନ୍ତି ଭୋଟ ଦେବା ପାଇଁ। ତ ସେଠି ସମସ୍ତ ଏଜେଣ୍ଟ, ସମସ୍ତ ରାଜନୈତିକ ଦଳର ପରାମର୍ଶ କ୍ରମେ ତ ତାଙ୍କ ସମସ୍ତଙ୍କ ସହମତିରେ ସେମାନଙ୍କର ଭୋଟ ନିଆଯାଏ। ଯେତିକି ଭୋଟ ଥାଆନ୍ତି, ତ ସେ ଭୋଟ ସରିବା ଯାଏଁ ତାକୁ ନିଆଯାଏ। ସେ 9ଟା ହଉ, 8ଟା ହଉ, 10ଟା ହଉ, ସହମତି କ୍ରମେ। ଯଦି ଜଣେ ବି କୌଣସି ପ୍ରାର୍ଥୀ ବିରୋଧ କରିବ ଯେ ନାଇଁ, ସମୟ ସରିଯାଇଛି, ଆମର ଭୋଟ ଦରକାର ନାହିଁ କି ଆଉ ଭୋଟ ପଡ଼ିବା ଦରକାର ନାହିଁ, ତ ସେଠି ଭୋଟ ହୋଇପାରିବ ନାହିଁ। ସହମତି ଦେଲେ ହିଁ ଯାଇ ଭୋଟ ପଡ଼ିପାରେ। ତ ଯଦି ସହମତିରେ 9ଟା ଯାଏଁ ଭୋଟ ପଡ଼ିଛି, ସେତେବେଳେ ବିରୋଧ ନ କରି ଆଜି ବୋବାଳି ଛାଡ଼ିବା କେତେ ଦୂର ଯଥାର୍ଥ? ତୃତୀୟ ଜିନିଷ, ଭୋଟ ଗଣତି ବେଳେ, ଭୋଟ ଯେତେବେଳେ ଗଣତି ହୁଏ, ସେତେବେଳେ ଯେଉଁ ପର୍ଚିଟା ଦେଇଥାନ୍ତି ଇଲେକ୍ସନ୍ ଅଧିକାରୀ, ତ ଯେତେବେଳେ ଇଭିଏମ୍ ଖୋଲାଯାଏ, ସମସ୍ତ ରାଜନୈତିକ ଦଳର ଏଜେଣ୍ଟମାନେ ସେଠି ମଧ୍ୟ ଉପସ୍ଥିତ ରହିଥାନ୍ତି। ଆଉ ଆପଣମାନେ ନିହାତି ଯେକୌଣସି ପ୍ରାର୍ଥୀ ଯିଏ ହୋଇଥାଏ, ତାଙ୍କର ନିହାତି ଆନୁଗତମାନେ ହିଁ ଏଜେଣ୍ଟ ରୁହନ୍ତି ଭୋଟ ଗଣତି କେନ୍ଦ୍ରରେ। ତ ଯେତେବେଳେ ଭୋଟ ଗଣତି କେନ୍ଦ୍ରରେ ଭୋଟ ଗଣତି ହୁଏ, ଯେତୋଟି ଟେବୁଲ ଭୋଟ ଗଣତି ପାଇଁ, ପ୍ରକ୍ରିୟା ପାଇଁ ଯେତୋଟି ଟେବୁଲ ଥାଏ, ତ ସେତିକି ଜଣ ଏଜେଣ୍ଟ ହିଁ ଥାଆନ୍ତି। ଆଉ ସେତିକିଟା ଦଳର ଯେତେ ଜଣ ପ୍ରାର୍ଥୀ ହୋଇଥାନ୍ତି, ସମସ୍ତଙ୍କର ଏଜେଣ୍ଟ ଭୋଟ କେନ୍ଦ୍ରରେ ଥାଆନ୍ତି ଭୋଟ ଗଣିବା ପାଇଁ। ଆଉ ଯେତେବେଳେ ଭୋଟ ଗଣତି ହୁଏ, ପ୍ରଥମରୁ ଯେତେବେଳେ ଗୋଟେ ଗୋଟେ ଇଭିଏମ୍ ଖୋଲାଯାଏ, ତ ଖୋଲା ଯେଉଁ ପ୍ରଥମ ଇଭିଏମ୍ ଖୋଲାଯାଏ ପ୍ରଥମରୁ, ତ ସେ ଇଭିଏମ୍ର ସଂଖ୍ୟା ସେଇ ଭୋଟ କେନ୍ଦ୍ରର ଯେଉଁ ପର୍ଚି ପୂର୍ବରୁ ଦିଆଯାଇଥିବା ରାଜନୈତିକ ଦଳକୁ, ତାଙ୍କ ପାଖରେ ସେ ଲିଷ୍ଟ ଦେଖାଯାଏ, ସେ ଇଭିଏମ୍ ସହିତ ସେ ସଂଖ୍ୟା ମ୍ୟାଚ୍ କରୁଛି କି ନାହିଁ। ତ ଇଭିଏମ୍ ଯେତେବେଳେ ଖୋଲାଯାଏ, ପ୍ରଥମେ ଟୋଟାଲ ସଂଖ୍ୟା ଚେକ୍ କରାଯାଏ। ସେଠାର ଭୋଟ ଲିଷ୍ଟ କେତେ, ପୋଲିଂ ହେଇଛି କେତେ, ମହିଳା ଭୋଟର କେତେ ଦେଇଛନ୍ତି, ପୁରୁଷ ଭୋଟର କେତେ ଦେଇଛନ୍ତି, ତାପରେ ଇଭିଏମ୍ ଅନ୍ କରାଯାଏ। ତ ଇଭିଏମ୍ ଅନ୍ କଲା ବେଳକୁ ତାପରେ ସଂଖ୍ୟା ବାହାରେ। ଯଦି ସେଠି ଘୋଟାଲା ହେଲା, 1000 ପୋଲିଂରୁ 1200 କି 1100 ବାହାରିଲା, ତ ସେଠି ବି ସମସ୍ତ ରାଜନୈତିକ ଦଳର ଏଜେଣ୍ଟ ଥାନ୍ତି, ତ ସେଠି ବି ସେମାନେ ବିରୋଧ କରିପାରନ୍ତି। କିନ୍ତୁ ସେତେବେଳେ କି କିଛି ଘୋଟାଲା ନାହିଁ, ତ ବିରୋଧ କ'ଣ ପାଇଁ ହେବ? ତ ଏବେ ଯେଉଁ ଘୋଟାଲାବାଜିର ନାରା ଲଗାଉଛନ୍ତି, ଏଗୁଡ଼ାକ ସମସ୍ତ ନାରା ଭିତ୍ତିହୀନ, ମୁଦ୍ଦାହୀନ। କାରଣ ବିରୋଧୀଙ୍କ ପାଖରେ କୌଣସି ବି ମୁଦ୍ଦା ନାହିଁ ଯେ ବିରୋଧ କରିବେ। ତ ଗୋଟେ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଭାରତକୁ କିପରି ବାଂଲାଦେଶ, ପାକିସ୍ତାନ ପରି ଗୋଟେ ଗୃହଯୁଦ୍ଧ ଏଠି କରି ସରକାରଙ୍କୁ ପଲଟାଇବା, ବିଶୃଙ୍ଖଳା କରିବା ତାଙ୍କର ଯୋଜନା ମଧ୍ୟ ହେଇଚାଲି। ଫରେନ୍ ଫଣ୍ଡିଂ ବି ସେମାନଙ୍କୁ ହେଉଛି, କିଭଳି ଭାରତରେ ଗୋଟେ ଗୃହଯୁଦ୍ଧ କରାଯାଉ। ଗୃହଯୁଦ୍ଧ କଲେ ସରକାରକୁ ଭାଙ୍ଗି ଦିଆଯିବ। ତ ଇଏ ତ ପାକିସ୍ତାନ, ବାଂଲାଦେଶ ନୁହେଁ, ଇଏ ଭାରତ। ଏଠି ଗୃହଯୁଦ୍ଧକୁ ପ୍ରଶୟ ଦିଆଯିବନି। ଆପଣମାନେ ଜାଣିଥିବେ, ଗୋଟେ ପୂର୍ବରୁ ବିଜେପି ସରକାର, ଭାରତ ସରକାର ଗୋଟେ ଅଗ୍ନିବୀର ଯୋଜନା କରିଥିଲା। ସେ ଜାଣିଛି ଏଇଭଳିଆ ଗୃହଯୁଦ୍ଧ କିଛି ହେବ, ସେଥିପାଇଁ ଅଗ୍ନିବୀର ଯୋଜନା ବହୁତ ଯୁବକଙ୍କୁ ସେଥିରେ ନିଯୁକ୍ତି କରାଯାଇଛି। ଆଉ ସେ ଅଗ୍ନିବୀର ଯୋଜନା ହିଁ ଗୃହଯୁଦ୍ଧ ପାଇଁ କାମରେ ଆସିବେ। ତେଣୁ ବିରୋଧୀଙ୍କ ପାଖରେ ନାରା ନଥିବାରୁ ଏ ଯେଉଁ ନାରା ସୃଷ୍ଟି କରୁଛନ୍ତି, ତ ଏଥିରୁ ଜନସାଧାରଣ ସଚେତନ ହେବା ଦରକାର। ଆଉ ବିରୋଧୀଙ୍କୁ ବି କହୁଛି, ସୁଧୁରି ଯିବା ଦରକାର। ନଚେତ୍ ଏଥିରୁ ଆପଣଙ୍କର କୌଣସି ଫାଇଦା ମିଳିବ ନାହିଁ, ଆପଣଙ୍କର କ୍ଷତି ହିଁ କ୍ଷତି ହେବ। ଆଉ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି 2029ରେ, ତ ଆପଣଙ୍କ ସ୍ୱପ୍ନ ବି ସ୍ୱପ୍ନରେ ରହିଯିବ। ରାଜନୀତି, ଭଲ ରାଜନୀତି କରନ୍ତୁ। ସରକାରଙ୍କୁ ବିରୋଧ କରିବାର ଅଛି, ବହୁତ ମୁଦ୍ଦା ଅଛି ସରକାରଙ୍କୁ ବିରୋଧ କରିବାର। କେଉଁଠି ଯୋଜନା ସରକାରଙ୍କର ପହଞ୍ଚି ପାରୁନି, କେଉଁ ଜାଗାରେ ପହଞ୍ଚି ପାରୁନି, ସେ ଜାଗାର ବିକଶିତ କେମିତି ହେବ, ସେ ଜାଗାକୁ ନେଇ ବିରୋଧ କରନ୍ତୁ। କିନ୍ତୁ ଭାରତରେ ବିଶୃଙ୍ଖଳା କରି, ଗୃହଯୁଦ୍ଧ କରି ଆପଣ ଯେଉଁ ଷଡ଼ଯନ୍ତ୍ର ଚଲାଇଛନ୍ତି, ଆପଣ କେବେ ସଫଳ ହେବେନି। ଭାରତୀୟ ଜନତା ତାକୁ କେବେ ଗ୍ରହଣ କରିବେ ନାହିଁ। ଯଦି କିଛି ମୋ କହିବାରେ ଭୁଲ ଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।